ଦେଖନ୍ତୁ ଚାଲିଲା, ଇଏ ହେଉଛନ୍ତି ମୋର ସବୁଠୁ ସାନ ଶାଳୀ, ସେମାନେ ଦେବ କି ଇଏ ହେଉଛନ୍ତି ମୋର ହାଲକା ମିଡିୟମ ଶାଳୀ, ଇଏ ସବୁଠୁ ଆଉ ଟିକେ ଛୋଟ ଶାଳୀ, ଆଉ ଇଏ ହେଉଛନ୍ତି ଆମର ତପ ଆଉ ଟିକେ ବଡ଼ ଶାଳୀ, ଆଉ ଜଣେ ଆମର କ'ଣ ହେଲେ ହ୍ୱାଇଟ୍ ଡ୍ରେସ୍ ପଛ ପଟେ କ'ଣ ହେଲେ ଆଠଟି ପଛ ସବୁଟା ଇଏ ଦେଖନ୍ତୁ ଆମର ଆଉ ଟିକେ ମିଡିୟମ ସାଇଜ୍ ଶାଳୀ ଆମର ଏକ ଦୁଇ ତିନି ଚାରି ପାଞ୍ଚ ପାଞ୍ଚଟା ଶାଳୀ ମୋର ବର୍ତ୍ତମାନ ପବ୍ଜିରେ ଶଳା ଅଛନ୍ତି, ସେ ପବ୍ଜିରେ ଟିକେ ବ୍ୟସ୍ତ ଅଛନ୍ତି ଆଉ ବର୍ତ୍ତମାନ ମଜା ଚାଲିଛି ଆମ ଘରେ ବର୍ତ୍ତମାନ ଆଉ ଦେଖନ୍ତୁ ବ୍ରାଣ୍ଡଟା ଟିକେ ଛାତ ଦେବ।